गीता दीदी मेळारे आपणंकु मिसी मते बहुत भल लागिला। सतरे मु डिजिटल उपकरण बिसारे बहुत किछि सिखि सारिछि। आपणकु सहाय्य करिवारे मते बहुत भल लागे। मु जानिछि इंटरनेट आजिकालि बहुत आवश्यक। मु आशा करे जे आपण जेबे समय पाइबे मते ए बिसारे अधिक किछि सिखाइ देबे। हाँ देखिबा आसंता काली मोर समय अछि। मु निश्चित आपणक घर को आसीबी एवं इंटरनेट बिसारे सिखेबी। वाओ एह आपणकर उदार मनोभावर परिचय को देखाए। आसंता काली मु निश्चय आपणकर आम घर अपेक्षा करबी। ताहले ठीक अछि आसंता काली देखा हबो। हाय दीदी भितर को आसंतु। मु बहुत खुशी जे आपण आम घर को आसी जंती। आपण कहिथिले जे आजकाले इंटरनेट सबडे व्यवहार करा जाउची एवं यह सब काम को सहजरे मध्य करि परुची। आपण वर्तमान इंटरनेट विषय रे अधिक किछि कहिबी कि? निश्चित रोहन तुमको सहाय्य करिबा पई आज मु इठी अछि। प्रथम इंटरनेट कोन एहा विषय रे वर्णना करिबा। इंटरनेट हेउची कंप्यूटर विश्वव्यापी नेटवर्क जहां पृथ्वी रा हजार हजार कंप्यूटर को संयोग करिथाय। इंटरनेट पृथ्वी रा कोणानु कोण रे थिबा लोक मानकु कथा हेबा तथ्य बा डाटा आदान प्रदान करिवारे सहाय्य करिथाय। इंटरनेट रा सहाय्य रे पृथ्वी रा कोणानु कोण को आपण जे कोनसी तथ्य किंबा चिट्ठी एक मुहूर्त रे पठाई परिबे। एबे आमे इंटरनेट रा केतक एप्लीकेशन विषय रे सिखिबा। इंटरनेट विभिन्न क्षेत्र रे भिन्न भिन्न व्यवहार रहिछि। सेमानक मध्यरु केतटी हेला जोगाजोग क्षेत्र रे वैद्युतिक चिट्ठी माध्यम रे इंटरनेट को चिट्ठी पठाइबा बा ग्रहण करिबा कार्य रे व्यवहार करा जाय। विभिन्न सेक्टर रहिथिबा चाकरी गुड़िकर सुलभ विषय रे तथ्य जानिबा पई कंप्यूटर हमको सहाय्य करिथाय। एही चाकरी गुड़िक पई लोके सेमानकर संक्षिप्त विवरणी इंटरनेट सहाय्य रे ऑनलाइन रे प्रकाश करि परिबे। पृथ्वीर विभिन्न स्थान रे रहिथिबा बही एवं पाठ पई उद्दिष्ट उपादान गुड़िक सहाय्य रे इंटरनेट माध्यम रे खोजा जाय परे। ऑनलाइन रे नुवारे आसीथिबा एनसाइक्लोपीडिया गुड़िक मिलिथाय। स्वास्थ्य ओ औषध विषय रे इंटरनेट बहुत तथ्य जगाय दैथाय। लोकमाने विभिन्न प्रकार रोग विषय रे जानि परिबे एवं सहाय्य मध्य नै परिबे। जणे इंटरनेट को व्यवहार करी विभिन्न पर्यटन स्थान गुड़िक विषय रे तथ्य संग्रह करि परिबो। हॉलिडे टूर होटल रेल एवं उड़ाजहाज टिकट बुकिंग करिबारे मध्य एहा को व्यवहार करा जायथाय। इंटरनेट को व्यवहार करी आमे ऑनलाइन रे किणाबिका करि परिबा। आपण दीदी आमे कंप्यूटर रे किपरि भाबरे इंटरनेट पाई परिबा? इंटरनेट संयोग पई आपणको केतक उपकरण एवं नेटवर्क सेवा प्रदानकारी को दरकार पड़िबो। इंटरनेट संयोग करिवार केतटि रास्ता निम्न रे लेखा जाइछि। डायल अप कनेक्शन, इंटीग्रेटेड सर्विस, डिजिटल नेटवर्क, डायरेक्ट इंटरनेट एक्सेस, डिजिटल सब्सक्राइबर लाइन। इंटरनेट संयोग विषय रे अधिक जानिबा पई कोनसी गोटिए बटन को क्लिक करंतु। डायल अप कनेक्शन इंटरनेट को संयोग करिवा पई टेलीफोन लाइन को व्यवहार करैथाय। कंप्यूटर मॉडेम को व्यवहार करि एहाको होम प्लान लाइन सहित संयुक्त करिथाय। इंटरनेट सेवा प्रदानकारी को एक फोन करा जाय एवं इंटरनेट को व्यवहार करा जीवा पई लिंक छड़ा जाय। एहा हेउची इंटरनेट को संयोग करिवार प्रथम उपाय। आईएसटीएन डायल अप सह समान किंतु डिजिटल फोन लाइन माध्यम रे इंटरनेट संयोग करि देथाय। एहा एक समय रे फोन एवं इंटरनेट को व्यवहार करिवार सहाय्य करे। एही नेटवर्क को व्यवहार करिवा पई आपनको गोटिए बाहर मॉडेम रा आवश्यकता रहिथाय। आईएसटीएन पब्लिक टेलीफोन नेटवर्क उपरे वाइड बैंडविड्थ डिजिटल ट्रांसमिशन चलाई थाए। एहार अर्थ एक समय रे अधिक डाटा प्रेरण करा जाय परिबो। एहा इंटरनेट को डायलिंग ओ लॉगिंग करिबारे आवश्यक करे नाही। एही सेवा स्थिर बैंडविड्थ कनेक्शन देबारे ग्यारंटी दे थाए जहां अन्य कोनसी पब्लिक प्लेटफॉर्म रे दिया जाय नथाए। एहा हेउची एही सेवार विशेष गुण। डीएसएल बा ब्रॉडबैंड हेउची सबुठरु द्रुततम इंटरनेट सेवा जहां केबल इंटरनेट पर ही होता है। डीएसएल टेक्नोलॉजी इंटरनेट और टेलीफोन सेवा को एका फोन लाइन रे काम करिबारे सहाय्य करिथाय। एथरे ग्राहकों को सेमानकर स्वर किंबा इंटरनेट संयोजक को बंद करिबारे दरकार पड़ी नथाय। डीएसएल इंटरनेट सेवा साधारणतः घरे एवं सानो बिजनेस गुड़िकर व्यवहार करा जायथाय। इंटरनेट एक्सेस करिबा पई कंप्यूटर रे तीनोटी मौलिक उपादान रहिथाय जथा मॉडेम इंटरनेट सेवा प्रदानकारी एवं ब्राउजर। मॉडेम हेउचे एक डिवाइस जहां कंप्यूटर को डाटा प्रेरण एवं ग्रहण करिवारे सहाय्य करे। एही उपकरण को ही कंप्यूटर को इंटरनेट सहित संयुक्त करिथाय। इंटरनेट सर्विस प्रोवाइडर बा आईएसपी हेउचे गोटे कंपनी जहां इंटरनेट को प्रवेश अधिकार देथाय। ब्राउजर एक सॉफ्टवेयर होइथाय जहां इंटरनेट रे तथ्य उपस्थापन
ପୁନରୁଦ୍ଧାର ଏବଂ ନିୟନ୍ତ୍ରଣ କରିଥାଏ। କେତେକ ଲୋକପ୍ରିୟ ବ୍ରାଉଜରଗୁଡ଼ିକ ହେଲା ଇଣ୍ଟରନେଟ୍ ଏକ୍ସପ୍ଲୋରର, ମୋଜିଲା, ଫାୟାରଫକ୍ସ, ଗୁଗଲ୍ କ୍ରୋମ୍ ଏବଂ ସଫାରି। ଆପଣ କେବଲ୍ ଓ ୱାୟାରଲେସ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଇଣ୍ଟରନେଟ୍ ସଂଯୋଗ କରିପାରିବେ। ଯେଉଁ କମ୍ପ୍ୟୁଟର ୱାୟାରଲେସ୍ ଟେକ୍ନୋଲୋଜି ସଫ୍ଟ କରିଥାଏ, ଏହାର ଗୋଟିଏ ୱାଇଫାଇ ନେଟୱର୍କ ମଧ୍ୟରେ ବେତାର ସଂଯୋଗ ସ୍ଥାପନ କରିଥାଏ। ମୋର କିଛି ସାଙ୍ଗମାନଙ୍କ ପାଖରେ ମୋବାଇଲର ଇଣ୍ଟରନେଟ୍ର ସୁବିଧା ରହିଛି। କେମିତି ଜଣେ ବ୍ୟକ୍ତି ମୋବାଇଲରେ ଇଣ୍ଟରନେଟ୍ର ସୁବିଧା ପାଇପାରିବ ଦିଦି? ମୋବାଇଲ ଫୋନରେ ଇଣ୍ଟରନେଟ୍ ସଂଯୋଗ ପାଇଁ ନିମ୍ନଲିଖିତ ଜିନିଷ ସବୁର ଦରକାର ହୋଇଥାଏ। ଗୋଟିଏ ମୋବାଇଲ ଫୋନ ଯାହା ଇଣ୍ଟରନେଟ୍ ଆକ୍ସେସ୍ କରିପାରୁଥାଏ, ଏକ ମୋବାଇଲ ଫୋନ ସେବା ଯାହା ଡାଟା ପ୍ରେରଣ କରିପାରେ, ତାପରେ ମୋବାଇଲ ସେବା ପ୍ରଦାନକାରୀଙ୍କଠାରୁ ଗୋଟିଏ ଏକାଉଣ୍ଟ ଏବଂ ଡାଟା ସେଟିଂ ଆବଶ୍ୟକ ହୋଇଥାଏ। 2G, 3G ଏବଂ 4G ଥିବା ଜି ଜେନେରେସନ୍ ପଦକୁ ସୂଚିତ କରିଥାଏ, ଯାହାର ଓଡ଼ିଆ ଅର୍ଥ ବିକାଶର ସ୍ତର ହୋଇଥାଏ। ଏଠାରେ ନେଟୱର୍କ ବିକାଶ ସ୍ତର ବିଷୟରେ କୁହାଯାଇଛି। ପୂର୍ବରେ ଯେତିକି ବଡ଼ ସଂଖ୍ୟା ଥିବ, ନେଟୱର୍କର ସେତିକି ଅଧିକ ଡାଟା ପ୍ରେରଣ ଓ ତଥ୍ୟ ଗ୍ରହଣ ପାଇଁ କ୍ଷମତା ଥିବ। ସୁତରାଂ ୱାୟାରଲେସ୍ ମାଧ୍ୟମରେ ଅଧିକ ଉନ୍ନତମାନର ଦକ୍ଷତା ପାଇବାର କ୍ଷମତା ଥାଏ। 2G ନେଟୱର୍କଗୁଡ଼ିକର ସଂକୀର୍ଣ୍ଣ ବା ଅପ୍ରଶସ୍ତ ବିସ୍ତାର ଡିଜିଟାଲ ନେଟୱର୍କଗୁଡ଼ିକ ଉପରେ ଆଧାରିତ ହୋଇଥାଏ। ସିଗ୍ନାଲ ସବୁ ଡିଜିଟାଲ ଫର୍ମାଟରେ ପ୍ରେରଣ କରାଯାଏ। ଏହା କଲରମାନଙ୍କୁ ଉନ୍ନତ କରିବା ସହ ଡାଟା ପ୍ରେରଣର ଜଟିଳତା କମ୍ କରିଥାଏ। 3G ମୋବାଇଲ ନେଟୱର୍କ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ମୋବାଇଲ ଫୋନ୍ ଓ ଟ୍ୟାବ୍ଲେଟ୍ର ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଏହା ସହାୟକ ହୋଇଥାଏ। 3G ନେଟୱର୍କ ଡାଟା ପ୍ରେରଣ ଗତି 384 KBPS ରୁ 2 MBPS ମଧ୍ୟରେ ହୋଇଥାଏ। 3G ନେଟୱର୍କ ଅଧିକ ଡାଟା ପ୍ରେରଣ କରିଥାଏ ଏବଂ ଏହାଦ୍ୱାରା ସ୍ୱର ଓ ଭିଡିଓ କଲ୍, ଫାଇଲ୍ ପ୍ରେରଣ, ଇଣ୍ଟରନେଟ୍ ସପିଂ, ଅନ୍ଲାଇନ୍ ଟିଭି, ଉଚ୍ଚମାନର ଭିଡିଓ ଦେଖିବାର, ଖେଳ ଖେଳିବାର ଇତ୍ୟାଦିରେ ସାହାଯ୍ୟ କରିଥାଏ। 3G ସେହିମାନଙ୍କ ପାଇଁ ଭଲ ହୋଇଥାଏ ଯେଉଁମାନେ ଇଣ୍ଟରନେଟ୍କୁ ସର୍ବଦା ଦରକାର କରିଥାନ୍ତି। 4G ମୋବାଇଲ ନେଟୱର୍କ ବହୁତ ଗୁଡ଼ିଏ ଡାଟା ଉପଯୋଗୀ ବୈଶିଷ୍ଟ୍ୟଗୁଡ଼ିକର ପ୍ରଦାନ କରିଥାନ୍ତି। ଏହାସବୁ 3G ସୁବିଧାଠାରୁ ଅଧିକ ଡାଟା ପ୍ରେରଣ କରିପାରେ, ଯାହା 100 MBPS ରୁ 1 GBPS କୁ ହୋଇଥାଏ। ମୋର ମୋବାଇଲ ଫୋନରେ କିପରି ଭାବରେ ଇଣ୍ଟରନେଟ୍ ସ୍ଥାପନ କରାଯାଇପାରିବ ମତେ ଟିକେ କହିପାରିବେ କି? ନିଶ୍ଚୟ ରୋହନ, କିପ୍ୟାଡ୍ ମୋବାଇଲ ଫୋନ୍ ଓ ଆଣ୍ଡ୍ରଏଡ୍ ଫୋନରେ ଇଣ୍ଟରନେଟ୍ କିପରି ସ୍ଥାପନ କରାଯାଏ ତାହା ମୁଁ ଦେଖାଇଦେବି। ସତର୍କତାର ସହିତ ଏହି ପଦକ୍ଷେପମାନଙ୍କୁ ଅନୁସରଣ କରନ୍ତୁ। କିପ୍ୟାଡ୍ ମୋବାଇଲରେ ଫୋନରେ ଇଣ୍ଟରନେଟ୍ ବ୍ୟବହାର ପାଇଁ ପ୍ରଥମେ ମେନୁକୁ ଯାଆନ୍ତୁ ଏବଂ ପରେ ଇଣ୍ଟରନେଟ୍। ବର୍ତ୍ତମାନ ହୋମ୍ ପେଜ୍କୁ ବ୍ୟବହାର କରିବା ପାଇଁ ହୋମ୍ ବାଛନ୍ତୁ ଅଥବା କିପ୍ୟାଡ୍ରେ ଥିବା 0 ବଟନକୁ ଦବାଇ ଦିଅନ୍ତୁ କିଛି ମୁହୂର୍ତ୍ତ ପାଇଁ। ପରେ ୱେବ୍ ଠିକଣାକୁ ପ୍ରବେଶ କରିବା ପାଇଁ ଗୋ ଟୁ ଆଡ୍ରେସ୍କୁ ସିଲେକ୍ଟ କରନ୍ତୁ, ଠିକଣା ଲେଖନ୍ତୁ ଏବଂ ଓକେକୁ ସିଲେକ୍ଟ କରନ୍ତୁ। ଏହାପରେ ୱେବ୍କୁ ସନ୍ଧାନ କରିବା ପାଇଁ ସନ୍ଧାନ କରାଯାଉଥିବା ପଦସବୁ ପ୍ରବେଶ କରାଯାଉ ଏବଂ ସର୍ଚ୍ଚ ବଟନକୁ ସିଲେକ୍ଟ କରନ୍ତୁ। ସେବାକୁ ସଂଯୁକ୍ତ ହେବା ପରେ ଆପଣ ଏହାର ପୃଷ୍ଠାଗୁଡ଼ିକ ବ୍ରାଉଜ୍ କରିପାରିବେ। ୱାଇଫାଇ ସେଟିଂ ଦେଖିବା ପାଇଁ ସେଟିଂକୁ ଯାଆନ୍ତୁ, କନେକ୍ଟିଭିଟିକୁ ବାଛନ୍ତୁ ଏବଂ ପରେ ୱାଇଫାଇ ପରେ ଯେଉଁ ସଂଯୋଗ ସହ ସଂଯୁକ୍ତ ହେବା ପାଇଁ ଚାହିଁବେ ତାହା ବାଛନ୍ତୁ। ଯଦି ଆବଶ୍ୟକ ହୁଏ ପାସୱାର୍ଡ ଦିଅନ୍ତୁ। ବିଷୟ 6, ଆଣ୍ଡ୍ରଏଡ୍ ଆଧାରିତ ସ୍ମାର୍ଟଫୋନ୍ ଟ୍ୟାବ୍ଲେଟ୍ରେ ଇଣ୍ଟରନେଟ୍ର ସ୍ଥାପନ। ଗୋଟିଏ ଆଣ୍ଡ୍ରଏଡ୍ ଫୋନ୍ ସହ ଇଣ୍ଟରନେଟ୍କୁ ସଂଯୁକ୍ତ କରିବା ପାଇଁ ପଦକ୍ଷେପମାନ ନିମ୍ନରେ ଦିଆଯାଇଛି। ପ୍ରଥମେ ଆପଣ ଆଣ୍ଡ୍ରଏଡ୍ ଫୋନ୍ କିମ୍ବା ଟ୍ୟାବ୍ଲେଟ୍ ସେଟିଂ ମେନୁକୁ ଯାଆନ୍ତୁ। ଏହା ଯେକୌଣସି ଆଣ୍ଡ୍ରଏଡ୍ ଫୋନ୍ ମେନୁରେ ଥିବା ସେଟିଂ ଦ୍ୱାରା କରାଯାଇପାରିବ ଏବଂ ବେଳେବେଳେ ନୋଟିଫିକେସନ୍ ବାର୍ ଦ୍ୱାରା ମଧ୍ୟ କରାଯାଇଥାଏ। ବର୍ତ୍ତମାନ ସେଟିଂ ମେନୁରେ ୱାୟାରଲେସ୍ ଏବଂ ନେଟୱର୍କ ସେଟିଂକୁ ଖୋଜନ୍ତୁ, ପ୍ରାୟ ସବୁ ଡିଭାଇସ୍ରେ କିମ୍ବା ବଟନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଯଦି ଆପଣ ୱାୟାରଲେସ୍ ଏବଂ ନେଟୱର୍କ ସେଟିଂ ଖୋଜି ପାଇଛନ୍ତି, ଆପଣ 2 ଅପରେସନ୍ ଦ୍ୱାରା ସଂଯୋଗ କରିପାରିବେ। 1 ମୋବାଇଲ ଫୋନ୍ ନେଟୱର୍କ, 2 ୱାଇଫାଇ। ମୋବାଇଲ ଫୋନ୍ ଦ୍ୱାରା ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ ଆପଣ ନୋଟିଫିକେସନ୍ ବାର୍କୁ ବାହାର କରି ମୋବାଇଲ ଅପ୍ସନ୍ ସିଲେକ୍ଟ କରିପାରିବେ କିମ୍ବା ମେନୁରେ ଥିବା ସେଟିଂକୁ ଯାଇ ୱାୟାରଲେସ୍ ଓ ନେଟୱର୍କ ଅପ୍ସନ୍କୁ ସିଲେକ୍ଟ କରିପାରିବେ। ତାପରେ ମୋବାଇଲ ନେଟୱର୍କ ବଟନ୍କୁ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ମୋବାଇଲର ଡାଟା ପରୀକ୍ଷା କରିବାକୁ ହେବ। ଏହାକୁ ଯେବେ ଥରେ କ୍ଲିକ୍ କରାଯାଏ, ଆପଣଙ୍କର ଫୋନ୍ ମୋବାଇଲରେ ଇଣ୍ଟରନେଟ୍ ଗ୍ରହଣ ଆରମ୍ଭ ହୋଇଯିବ। ଦିଦି, ଆଣ୍ଡ୍ରଏଡ୍ ଫୋନ୍ରେ ମଧ୍ୟ ୱାଇଫାଇର ସେବାଗୁଡ଼ିକ ରହିଛି, ଏହାକୁ କିପରି ଭାବରେ ସଂଯୁକ୍ତ କରାଯାଏ? ବହୁତ ସହଜ ଉପାୟ। ୱାଇଫାଇ ସେବାକୁ କିପରି ସଂଯୋଗ କରାଯାଏ ମୁଁ ତୁମକୁ ଶିଖାଇଦେବି। ପ୍ରଥମେ ନୋଟିଫିକେସନ୍ ବାର୍ରେ ଥିବା ୱାଇଫାଇ ବଟନ୍କୁ କ୍ଲିକ୍ କରି ୱାଇଫାଇ ଅନ୍ କରନ୍ତୁ।
ବର୍ତ୍ତମାନ ଆପଣଙ୍କୁ ଉପଲବ୍ଧ ଥିବା ଇଣ୍ଟରନେଟ୍ ନେଟୱାର୍କର ଗୋଟିଏ ତାଲିକା ଦେଖାଯିବ। ଯଦି ଆପଣ ପୂର୍ବରେ କୌଣସି ଏକ ୱାଇଫାଇ ନେଟୱାର୍କକୁ ସଞ୍ଚୟ କରିଛନ୍ତି, ତେବେ ଏହା ଆପଣଙ୍କୁ ଆପଣ ଚାହୁଁଥିବା ୱାଇଫାଇ ନେଟୱାର୍କକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ପାସୱାର୍ଡ ଦରକାର ପଡ଼େ, ପାସୱାର୍ଡ ପ୍ରବେଶ କରନ୍ତୁ ଏବଂ କ୍ଲିକ୍ କରନ୍ତୁ। ମୋବାଇଲ ବ୍ରଡ୍ବ୍ୟାଣ୍ଡ ଟେକ୍ନୋଲୋଜି ମୋବାଇଲ ଇଣ୍ଟରନେଟ୍ ସଂଯୋଗ ପ୍ରଦାନ କରିଥାଏ। ଏହାକୁ ୱାୟାରଲେସ୍ ୱାଇଡ୍ ଏରିଆ ନେଟୱାର୍କ ଟେକ୍ନୋଲୋଜି ମଧ୍ୟ କୁହାଯାଇଥାଏ। ମୋବାଇଲ ବ୍ରଡ୍ବ୍ୟାଣ୍ଡ ବ୍ୟବହାର କରିବା ପାଇଁ ଆପଣଙ୍କୁ ଗୋଟିଏ ଡାଟା କାର୍ଡ ଏବଂ ଗୋଟିଏ ଡାଟା ପ୍ଲାନର ଆବଶ୍ୟକତା ରହିଥାଏ, ଯାହା ଏକ ମୋବାଇଲର ବ୍ରଡ୍ବ୍ୟାଣ୍ଡ ପ୍ରଦାନକାରୀ ଯୋଗାଇ ଦେଇଥାଏ। ଡିଭାଇସ୍ ଏବଂ ଡାଟା ପ୍ଲାନ୍ ପାଇବା ପରେ ଏହା ନିଶ୍ଚିତ କରନ୍ତୁ ଯେ ଆପଣ ଏବଂ ମୋବାଇଲ ବ୍ରଡ୍ବ୍ୟାଣ୍ଡ ସେବା ପଜିଟିଭ୍ କରିଛନ୍ତି। ଡିଭାଇସ୍ ଏବଂ ଡାଟା ପ୍ଲାନ୍ ପାଇବା ପରେ ଏହା ନିଶ୍ଚିତ କରନ୍ତୁ ଯେ ଆପଣ ଏବଂ ମୋବାଇଲ ବ୍ରଡ୍ବ୍ୟାଣ୍ଡ ସେବା ଆକ୍ଟିଭେଟ୍ କରିଛନ୍ତି। ଆପଣଙ୍କର ମୋବାଇଲରେ ଅପରେଟର ଏହିସବୁ କରିବା ପାଇଁ ଆପଣଙ୍କୁ ତଥ୍ୟ ପ୍ରଦାନ କରିଥାଏ। ପ୍ରଥମ ଥର ପାଇଁ ବ୍ରଡ୍ବ୍ୟାଣ୍ଡ ସଂଯୋଗ ସ୍ଥାପନ କରିବା ପାଇଁ ନିମ୍ନଲିଖିତ କେତେକ ପଦକ୍ଷେପମାନ ଅନୁସରଣ କରନ୍ତୁ। ନେଟୱାର୍କକୁ ସଂଯୋଗ କରିବା ପାଇଁ ନୋଟିଫିକେସନ ଏରିଆରେ ଥିବା ନେଟୱାର୍କ ଆଇକନକୁ କ୍ଲିକ୍ କରନ୍ତୁ। ମୋବାଇଲ ବ୍ରଡ୍ବ୍ୟାଣ୍ଡ ନେଟୱାର୍କ ଉପରେ ଡାହାଣ କ୍ଲିକ୍ ଦିଅନ୍ତୁ ଏବଂ ପରେ କନେକ୍ଟକୁ କ୍ଲିକ୍ କରନ୍ତୁ। ଯେତେବେଳେ ସ୍କ୍ରିନ୍ କାର୍ଯ୍ୟକାରୀ ଅବସ୍ଥାକୁ ଆସିଥାଏ, ଏକ୍ସେସ୍ ଷ୍ଟ୍ରିଙ୍ଗ ନାମକୁ ଟାଇପ୍ କରନ୍ତୁ କିମ୍ବା ୟୁଜର୍ ନେମ୍ ଏବଂ ପାସୱାର୍ଡ ଆକ୍ସେସ୍ କରନ୍ତୁ। ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଥିବା ଯେକୌଣସି ସ୍ୱୟଂଚାଳିତ ସଂଯୋଗ ସେଟିଂକୁ ପରିବର୍ତ୍ତନ କରନ୍ତୁ ଏବଂ ପରେ କଣ୍ଟିନ୍ୟୁକୁ କ୍ଲିକ୍ କରନ୍ତୁ। ବ୍ରଡ୍ବ୍ୟାଣ୍ଡ ବ୍ୟବହାର କରି ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ ନେଟୱାର୍କକୁ ସଂଯୋଗ କରିବା ପାଇଁ ନୋଟିଫିକେସନ ଏରିଆରେ ଥିବା ନେଟୱାର୍କ ଆଇକନକୁ କ୍ଲିକ୍ କରନ୍ତୁ। ଆପଣଙ୍କର ମୋବାଇଲ ବ୍ରଡ୍ବ୍ୟାଣ୍ଡ ନେଟୱାର୍କ ନାମକୁ କ୍ଲିକ୍ କରନ୍ତୁ ଏବଂ ଏହାପରେ କନେକ୍ଟକୁ କ୍ଲିକ୍ କରନ୍ତୁ। ଯଦି ଆବଶ୍ୟକ ହୁଏ, ମୋବାଇଲ ବ୍ରଡ୍ବ୍ୟାଣ୍ଡ ପିନ୍ ଟାଇପ୍ କରନ୍ତୁ ଏବଂ ଏଣ୍ଟର ଟିପନ୍ତୁ। ବ୍ରଡ୍ବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗକୁ ବିଚ୍ଛିନ୍ନ କରିବା ପାଇଁ ଏହି ପଦକ୍ଷେପମାନଙ୍କୁ ଅନୁସରଣ କରନ୍ତୁ। ନୋଟିଫିକେସନ ଏରିଆରେ ଥିବା ନେଟୱାର୍କ ଆଇକନ୍ କ୍ଲିକ୍ କରି ନେଟୱାର୍କର ସଂଯୋଗ ବାହାର କରନ୍ତୁ। ମୋବାଇଲ ବ୍ରଡ୍ବ୍ୟାଣ୍ଡ ନେଟୱାର୍କର ନାମକୁ କ୍ଲିକ୍ କରନ୍ତୁ ଏବଂ ପରେ ଡିସ୍କନେକ୍ଟ କ୍ଲିକ୍ କରନ୍ତୁ। ଦିଦି, ମୁଁ ଏହା ମଧ୍ୟ ଶୁଣିଛି ଯେ ଗୋଟିଏ ସ୍ମାର୍ଟଫୋନକୁ ଲ୍ୟାପଟପ୍ ସହିତ ସଂଯୋଗ କରାଯାଇପାରିବ, ଏହା କ'ଣ ସତ? ହଁ, ନିଶ୍ଚୟ ରୋହନ, ଆପଣ ଗୋଟିଏ ସ୍ମାର୍ଟଫୋନକୁ ଲ୍ୟାପଟପ୍ ସହିତ ସଂଯୁକ୍ତ କରିପାରିବେ। ଗୋଟିଏ ସ୍ମାର୍ଟଫୋନ୍ କିମ୍ବା ଟ୍ୟାବ୍ଲେଟ୍ ସଂଯୋଗ ବା ଟେଥରିଂ କରିବା ଦ୍ୱାରା ସ୍ମାର୍ଟଫୋନ୍ଟି ୱାଇଫାଇ ହଟ୍ସ୍ପଟ୍ ହୋଇଥାଏ, ଯାହା ଆପଣଙ୍କ ଲ୍ୟାପଟପ୍ ଆକ୍ସେସ୍ କରିପାରିବ। ଲ୍ୟାପଟପ୍ ସହିତ ଗୋଟିଏ ଆଣ୍ଡ୍ରଏଡ୍ ଫୋନ୍ କିମ୍ବା ଟ୍ୟାବ୍ଲେଟ୍କୁ ସଂଯୋଗ କରିବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ଅନୁସରଣ କରନ୍ତୁ। ପ୍ରଥମେ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂ ମେନୁକୁ ଯାଆନ୍ତୁ। ୱାୟାରଲେସ୍ ହଟ୍ସ୍ପଟ୍ ତିଆରି କରିବା ପାଇଁ କେତେକ ଫୋନ୍ରେ ଆପ୍ଲିକେସନ୍ ମେନୁରେ ଗୋଟିଏ ଆପ୍ଲିକେସନ୍ ଥାଏ। ବର୍ତ୍ତମାନ ଟେଦରିଂ ଓ ପୋର୍ଟେବଲ୍ ହଟ୍ସ୍ପଟ୍ କିମ୍ବା ସମାନ ଅପ୍ସନ୍କୁ କ୍ଲିକ୍ କରନ୍ତୁ। ତାହାପରେ ପୋର୍ଟେବଲ୍ ୱାଇଫାଇ ହଟ୍ସ୍ପଟ୍କୁ ଅନ୍ କରନ୍ତୁ ଏବଂ ଗୋଟିଏ ନେଟୱାର୍କ ନାମ କିମ୍ବା ପାସୱାର୍ଡକୁ ପ୍ରସ୍ତୁତ କରନ୍ତୁ। ପରେ ଉପଲବ୍ଧ ୱାୟାରଲେସ୍ ନେଟୱାର୍କ ମାଧ୍ୟମରେ ଲ୍ୟାପଟପ୍ରେ ନେଟୱାର୍କକୁ ସଂଯୋଗ କରନ୍ତୁ। ଇଣ୍ଟରନେଟ୍ ବିଷୟରେ ଶିଖିବା ବହୁତ କୌତୁହଳଜନକ ନଥିଲା କି? ଚାଲନ୍ତୁ ବର୍ତ୍ତମାନ ଆମେ ଆକ୍ଟିଭିଟି ସଂଗ୍ରହ କରିବା। ଦିଦି, ଇଣ୍ଟରନେଟ୍ରେ କିଛି ସନ୍ଧାନ କରିବା ସମୟରେ କାହିଁକି ଆମେ ହାଇପରଲିଙ୍କ ସମ୍ମୁଖରେ www ଟାଇପ୍ କରିଥାଉ? www ସମ୍ପୂର୍ଣ୍ଣ ରୂପରେ ବିଶ୍ୱ ୱେବ୍କୁ ବୁଝାଇଥାଏ। ୱାର୍ଲ୍ଡ ୱାଇଡ୍ ୱେବ୍, ଏହା ବିଷୟରେ ମୁଁ ଟିକେ ଶୁଣିଛି, ଆପଣ ଏ ବିଷୟରେ ଅଧିକ କିଛି କହିପାରିବେ କି? ନିଶ୍ଚୟ ରୋହନ, ବର୍ତ୍ତମାନ ଏହି ସମୟରେ ମୋତେ ଏହି ବିଷୟରେ କହିବାକୁ ଅନୁମତି ଦିଅନ୍ତୁ। www ୱାର୍ଲ୍ଡ ୱାଇଡ୍ ୱେବ୍କୁ ସୂଚିତ କରିଥାଏ, ଏହା ଇଣ୍ଟରନେଟ୍ର ଏକ ବିଷୟ ଏବଂ ଏମାନେ ସମର୍ଥବୋଧକ ନୁହନ୍ତି। ୱେବ୍ରେ କେତେକ ପୃଷ୍ଠାଗୁଡ଼ିକ ଥାଏ ଯାହା ଗୋଟିଏ ୱେବ୍ ବ୍ରାଉଜର ସାହାଯ୍ୟରେ ପ୍ରବେଶ କରାଯାଇପାରେ। ଟେଲନେଟ୍, ଏଫ୍ଟିପି, ଇଣ୍ଟରନେଟ୍ ଖେଳ, ଇଣ୍ଟରନେଟ୍ ରିଲେ ଚାଟ୍, IRC ଏବଂ ଇମେଲ୍ ଇତ୍ୟାଦି ଇଣ୍ଟରନେଟ୍ର ଏକ ଅଂଶ ହୋଇଥାଏ, କିନ୍ତୁ ୱାର୍ଲ୍ଡ ୱାଇଡ୍ ୱେବ୍ ନୁହେଁ। ହାଇପର୍ ଟେକ୍ସଟ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେଉଛି ଏକ ପଦ୍ଧତି ଯାହା କମ୍ପ୍ୟୁଟରକୁ ୱେବ୍ ପୃଷ୍ଠାଗୁଡ଼ିକୁ ସ୍ଥାନାନ୍ତର କରିବାରେ ବ୍ୟବହାର କରାଯାଏ। ହାଇପର୍ ଟେକ୍ସଟ୍ ଦ୍ୱାରା ଗୋଟିଏ ପରତ ବା ଅନୁଚ୍ଛେଦ ଅନ୍ୟ ଏକ ୱେବ୍ସାଇଟ୍ ସହିତ ସମ୍ପର୍କ ରଖିପାରେ। ୱାର୍ଲ୍ଡ ୱାଇଡ୍ ୱେବ୍ର ଉତ୍ପାଦନଗୁଡ଼ିକ ହେଲା ୱେବ୍ ସେଭର୍, ୱେବ୍ ବ୍ରାଉଜର୍, ୱେବ୍ ପୃଷ୍ଠା, ୱେବ୍ସାଇଟ୍, ୱେବ୍ ଠିକଣା, ୱେବ୍ ସର୍ଭର। ଗୋଟିଏ ୱେବ୍ ସର୍ଭର ହେଉଛି ଏକ ସିଷ୍ଟମ ଯାହା ଇଣ୍ଟରନେଟ୍ରେ ଉପାଦାନ ବା ସେବାଗୁଡ଼ିକର ଶେଷ ବ୍ୟବହାରକାରୀଙ୍କୁ ବହନ କରିଥାଏ। ପ୍ରତ୍ୟେକ ୱେବ୍ ସର୍ଭର ଗୋଟିଏ IP ଆଡ୍ରେସ୍ ଏବଂ ଗୋଟିଏ ଡୋମେନ୍ ନାମ ରହିଛି। ଉଦାହରଣ ସ୍ୱରୂପ, ଯଦି ଆପଣ ଦି URL http://www.google.com
index.stm को ब्राउजर प्रवेश करिबे एहा वेब सर्वर को गोटे अनुरोध पठाइब जहार डोमेन नाम होची google.com तापर सर्वर पृष्ठ नाम index.html आनी थाए एवं एहा को ब्राउजर पाखको पठाइ दिए। वेब ब्राउजर होची एक सॉफ्टवेयर एप्लीकेशन जहा वर्ल्ड वाइड वेब रे एही उत्पादन सब हैला वेब चित्र वीडियो एवं अन्यन्य फाइल गुड़िक। ब्राउजर होची एक ग्राहक सदृश जहा कंप्यूटर रे चालू थाए एहा वेब सर्वर सहित संपर्क रखे एवं ताकु विभिन्न तथ्य पे अनुरोध करिथाए। वेब सर्वर तथ्य को पुनर्बार वेब ब्राउजर को पठाइ थाए जे फलाफल सबको कंप्यूटर रे देखाई दिए। वेब पृष्ठा ही वर्ल्ड वाइड वेब को गठन करिथाए। एही डॉक्यूमेंट को HTML किंबा हाइपर टेक्स्ट मार्कअप भाषा रे लेखा जाय थाए एवं वेब ब्राउजर द्वारा अनुवाद करा जाय थाए। वेब पृष्ठा गुड़िक उभय स्थिर किंबा गतिशील होइथाए। स्थिर पृष्ठा गुड़िक जेते थरा आमे खोलिबा एहा सेते थरे एक उपादान देखाई थाए। गतिशील पृष्ठा गुड़िक जेते थरा आमे खोलिबा एहा उत्पादन गुड़िक रे परिवर्तन करि पारे। एही पृष्ठा गुड़िक साधारणतः स्क्रिप्टिंग भाषा गुड़िक रे लेखा जाय थाए जथा PHP पैरल ASP किंबा JSP। वेबसाइट हेउचे वर्ल्ड वाइड वेब एक संग्रहित पृष्ठा गुड़िकर समाहार। एहा साधारणतः गोटे विषय पर आधारित। वेबसाइट को खोलिबा पर देखा जाउथुबा प्रथम वेब पृष्ठा को होम पेज कहा जाए। वेब ठिकणा होचे गोटे ठिकणा धाड़ी जेउथिरे एक्सेस प्रोटोकल डोमेन नाम एवं फाइल रास्ता थाए। इंटरनेट रे जहा साधारणतः एक वेब पृष्ठ चित्र एवं अन्यन्य डॉक्यूमेंट गुड़िकर ठिकणा को निर्दिष्ट करिबा पय व्यवहार करा जाए। वेब ब्राउजर गुड़िक हेउचि एप्लीकेशन प्रोग्राम जहा वर्ल्ड वाइड वेब रु तथ्य काढ़ विकसित करा जाय थाए। वेब ब्राउजर देउथुबा केतेक साधारण वैशिष्ट्य गुड़िक हैला डाउनलोड बुकमार्क एवं पासवर्ड मैनेजर। एगुड़िक केतोटी कार्य गुड़िक मध्य देइथाए जथा बनान ठीक इंजिन खोजिबा टूलबार टैब्ड ब्राउजिंग प्रचार करिबा निमन्ते फिल्टरी एवं HTML एक्सेस की पॉपअप एवं ब्लॉकिंग। वर्तमान आम वेब ब्राउजर गुड़िकर प्रकार भेद विषय शिखिबा। वेब ब्राउजर गुड़िकर प्रकार भेद विभिन्न वेब ब्राउजर गुड़िक हैला इंटरनेट एक्सप्लोरर फायरफॉक्स क्रोम ओपेरा सफारी। जेकोणसी वेब ब्राउजर विषय जानिबा पई एहा उपरे क्लिक करंतु। इंटरनेट एक्सप्लोरर माइक्रोसॉफ्ट द्वारा विकसित करा जायथिला एवं एहाको माइक्रोसॉफ्ट विंडो ऑपरेटिंग सिस्टम समर्थन करे ब्राउजर भाबरे 1995 मसेरे आरंभ करा जायथिला। एहा पृथ्वीर अनेकंक द्वारा व्यवहार करा जाउथबा लोकप्रिय ब्राउजर। एही ब्राउजर एहार सहज ऑनलाइन परिचालना शीघ्र अनुसंधान एवं उन्नत मानर सुरक्षा प्रदान पई बहुत लोकप्रिय हो पारिछि। फायरफॉक्स ब्राउजर मोजिला रु आसी अछि एवं एहा पृथ्वीर द्वितीय लोकप्रिय ब्राउजर। दीदी आपण आपणक कंप्यूटर रे फायरफॉक्स रे व्यवहार करू नाहंति कि? हाँ मु मो कंप्यूटर रे एहाको व्यवहार करे। क्रोम क्रोम होउछि एक वेब ब्राउजर जहा गूगल द्वारा विकसित करा जायछि। एहा वेब को द्रुततर अधिक सुरक्षित एवं सहज करिबा पई गोटी अति क्षुद्र डिजाइन को उन्नत मानर टेक्नोलोजी सहित जोड़ी थाए। ओपेरा हेउचि गोटे ब्राउजर जहा 1996 मसीहारे ओपेरा सॉफ्टवेयर द्वारा विकसित करा जायथिला। एहा अन्य ब्राउजर मानक ठारु अति क्षुद्रतम एवं द्रुततर। एहा अधिक द्रुततर एवं कीबोर्ड इंटरफेस मल्टीपल विंडोज जूम फंक्शन एवं अन्यन्य गुरुत्वपूर्ण वैशिष्ट्य सहित एहा आसीथाए। एही ब्राउजर उभय जाभा एवं बिना जाभा वर्जन रे उपलब्ध होइथाए। उन्नत भाबरे इंटरनेट व्यवहार करथुबा व्यक्ति मानक पई एहा उपयुक्त अटे। सफारी ब्राउजर एपल संस्था द्वारा विकसित करा जायछि एवं एहाको मैक ओएस एक्स सहित सामिल करा जायछि। एहा प्रथमे गोटिए पब्लिक बेटा भाबरे जनवरी 2003 मसीहारे उन्मोचित करा जायथिला। एही वेब ब्राउजर समस्त नवीनतम टेक्नोलोजी जेमितिकि XHTML CSS2 इत्यादिर समर्थन करिथाए। दीदी वर्तमान गोटे वेब ब्राउजर को किपरि खोला जाए ताहा कहंतु। ठीक अछि ब्राउजर को खोलिबा पई एही पदक्षेप मानक अनुसरण करंतु। आरंभ बटन को क्लिक करा जाओ। ऑल प्रोग्राम को जानतु एवं जे कोनसी ब्राउजर को क्लिक करंतु। एहा परे ब्राउजिंग विंडो देखा जिवो। साधारणतः वेब ब्राउजर गुड़ी को केतक भागर विभक्त करा जाय छि ता निम्न रे देखा गला। टाइटल बार वेब पृष्ठा एवं वेब ब्राउजर नामक देखाई थाए।
ଏଥିରେ ତିନୋଟି ୱିଣ୍ଡୋ ବଟନ୍ ଥାଏ, ଯଥା ମିନିମାଇଜ୍, ରିଷ୍ଟୋର୍ ଡାଉନ୍ କିମ୍ବା ମ୍ୟାକ୍ସିମାଇଜ୍ ଏବଂ କ୍ଲୋଜ୍। ଆପଣ ବ୍ରାଉଜ୍ କରିବାକୁ ଚାହୁଁଥିବା ୱେବ୍ସାଇଟ୍ କିମ୍ବା URL ନାମକୁ ଠିକଣା ଭାବରେ ଲେଖାଯାଇଥାଏ। ଏଥିରେ ଯିବା କିମ୍ବା ରିଫ୍ରେଶ୍ କରିବା ଏବଂ ବନ୍ଦ ଇତ୍ୟାଦି ବଟନ୍ ଥାଏ। ଯିବା ବା ଗୋ ବଟନ୍ରେ ଗୋଟିଏ ୱେବ୍ ପେଜ୍ କିମ୍ବା ୱେବ୍ସାଇଟ୍କୁ ଲୋଡ୍ କରିବାରେ ସାହାଯ୍ୟ କରିଥାଏ। ରିଫ୍ରେଶ୍ ବଟନ୍ ୱେବ୍ ପେଜ୍କୁ ଆଉଥରେ ଲୋଡ୍ କରିବାରେ ସାହାଯ୍ୟ କରେ ଏବଂ ବନ୍ଦ ବା ଷ୍ଟପ୍ ବଟନ୍ ଚାଲୁଥିବା କାର୍ଯ୍ୟକୁ ବନ୍ଦ କରିବାରେ ସାହାଯ୍ୟ କରେ। ଠିକଣା ବାର୍ ବାମ ପାର୍ଶ୍ୱରେ ବ୍ୟାକ୍ ଏବଂ ଫର୍ୱାର୍ଡ ବଟନ୍ ରହିଥାଏ। ଏହି ବଟନ୍ଗୁଡ଼ିକ ପୂର୍ବ ଏବଂ ଆସନ୍ତା ୱେବ୍ସାଇଟ୍କୁ ନେଇଥାଏ। ମେନୁ ବାର୍ରେ କେତେକ ମେନୁ ଅପ୍ସନ୍ଗୁଡ଼ିକ ଥାଏ, ଯଥା ଫାଇଲ୍, ଏଡିଟ୍, ଭ୍ୟୁ, ଫେଭରେଟ୍, ଟେବଲ୍ ଏବଂ ହେଲ୍ପ ଇତ୍ୟାଦି। ୱେବ୍ ପୃଷ୍ଠା ଏରିଆ ହେଉଛି ସେହି ଏରିଆରେ ଯେଉଁଠାରେ ୱେବ୍ସାଇଟ୍ କିମ୍ବା ୱେବ୍ ପୃଷ୍ଠା ଦେଖାଯାଇଥାଏ। ଫାର୍ଷ୍ଟ ବାର୍ ୱେବ୍ସାଇଟ୍ ବା ୱେବ୍ ପୃଷ୍ଠାରେ ଚାଲୁଥିବା ଅବସ୍ଥା କିମ୍ବା ଫଳାଫଳକୁ ଯୋଗାଇ ଦେଇଥାଏ, ଯଥା ୱେଟିଂ, ଲୋଡିଂ କିମ୍ବା ଡନ୍ ଇତ୍ୟାଦି। ସର୍ଚ୍ଚ ଇଞ୍ଜିନ୍ ହେଉଛି ଗୋଟିଏ ୱେବ୍ସାଇଟ୍ ଯାହାର ଉଦ୍ଦେଶ୍ୟ ହେଉଛି କେତେକ ୱେବ୍ସାଇଟ୍କୁ ଖୋଜିବା, ଯେଉଁଥିରେ ଏକ ବ୍ୟବହାରକାରୀ ଚାହୁଁଥିବା ତଥ୍ୟ ସବୁ ରହିଥାଏ, କିନ୍ତୁ ବ୍ୟବହାରକାରୀ ଏହି ୱେବ୍ସାଇଟ୍ର ନିର୍ଦ୍ଦିଷ୍ଟ ଆଡ୍ରେସ୍ ଜାଣିନଥାଏ। କେତେ ସାଧାରଣ ଭାବରେ ବ୍ୟବହୃତ ସର୍ଚ୍ଚ ଇଞ୍ଜିନ୍ଗୁଡ଼ିକ ହେଲା ଗୁଗଲ୍, ୟାହୁ ଏବଂ ଏମ୍ଏସ୍ଏନ୍। ଗୁଗଲ୍ ହେଉଛି ସବୁଠାରୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍। ସର୍ଚ୍ଚ ଇଞ୍ଜିନ୍ ୱେବ୍କୁ ସଫ୍ଟ କରିବା ପାଇଁ ବୈଦ୍ୟୁତିକ ଯନ୍ତ୍ରଗୁଡ଼ିକର ବ୍ୟବହାର ହୋଇଥାଏ, ଯାହାକୁ ରୋବଟ୍ ବା ସ୍ଲାଇଡର୍ କୁହାଯାଏ। ସେଗୁଡ଼ିକୁ ଅନୁରୋଧ କରାଯାଇଥିବା ତଥ୍ୟଗୁଡ଼ିକ ଖୋଜିବା ପାଇଁ ଇଣ୍ଟରନେଟ୍ ଚାରିଆଡ଼େ ଦୌଡ଼ିଥାଏ। ସର୍ଚ୍ଚ ଇଞ୍ଜିନ୍ଗୁଡ଼ିକର ପ୍ରକାରଭେଦ। ମଲ୍ଟି କିମ୍ବା ମେଟା ସର୍ଚ୍ଚ ଇଞ୍ଜିନ୍ ଆପଣଙ୍କର କିବୋର୍ଡ଼ଗୁଡ଼ିକ ଖୋଲିବା ପାଇଁ ଏକରୁ ଅଧିକ ନିର୍ଦ୍ଦିଷ୍ଟ ସର୍ଚ୍ଚ ଇଞ୍ଜିନ୍କୁ ନିୟୋଜିତ କରନ୍ତି। ଗୁଗଲ୍ ଏବଂ ୱିଙ୍ଗ୍ ଏହି ପ୍ରକାର ସର୍ଚ୍ଚ ଇଞ୍ଜିନ୍ର ଉଦାହରଣ। ଡାଇରେକ୍ଟରୀ ୱେବ୍ସାଇଟ୍ଗୁଡ଼ିକର ଗୋଟିଏ ଡାଇରେକ୍ଟରୀ ବ୍ୟବହାର କରାଯାଇଥାଏ, ଯାହାର ସେଥିରେ ଥିବା ତଥ୍ୟ ଅନୁସାରେ ହାତରେ ପରୀକ୍ଷା ଏବଂ ଶ୍ରେଣୀଭୁକ୍ତ କରାଯାଇଥାଏ। ଏହା ହେଉଛି ଡାଇରେକ୍ଟରୀ ସର୍ଚ୍ଚ ଇଞ୍ଜିନ୍ର ଏକ ଉଦାହରଣ। ସର୍ଚ୍ଚ ଇଞ୍ଜିନ୍ଗୁଡ଼ିକ ହେଉଛି କେତେକ ଯନ୍ତ୍ରପାତି ଯାହା ଇଣ୍ଟରନେଟ୍ରେ ତଥ୍ୟ ଖୋଜିବା ପାଇଁ ବ୍ୟବହାର କରାଯାଇଥାଏ। ସର୍ଚ୍ଚ ଇଞ୍ଜିନ୍ଗୁଡ଼ିକ ୱେବ୍ ପୃଷ୍ଠା ସହିତ ସଦୃଶ ହୋଇଥାନ୍ତି। ଏଗୁଡ଼ିକ ୱେବ୍ ବ୍ରାଉଜର୍ ଦ୍ୱାରା ଖୋଲାଯାଇଥାଏ। ସାଧାରଣତଃ ଏକ ପଦ କିମ୍ବା ପଦଗୁଡ଼ିକର ସମାହାର ଅଥବା କେତେକ ବିଷୟଗୁଡ଼ିକ ଆଧାର କରି ଏହି ସନ୍ଧାନ ସବୁ ହୋଇଥାଏ। ଏହି ପଦ ବା ଅନୁଚ୍ଛେଦଗୁଡ଼ିକୁ କିୱାର୍ଡ କୁହାଯାଏ। ସନ୍ଧାନରେ ଫଳାଫଳ କେତେକ ୱେବ୍ ପୃଷ୍ଠା, ଛବି, ତଥ୍ୟ ଏବଂ ଅନ୍ୟାନ୍ୟ ଫାଇଲ୍ ହୋଇଥାଏ। ଏହି ସର୍ଚ୍ଚ ଇଞ୍ଜିନ୍ଗୁଡ଼ିକ ଦିଦି ଆମେ କେମିତି ଇଣ୍ଟରନେଟ୍ରେ ଯେକୌଣସି ଜିନିଷକୁ ସନ୍ଧାନ କରିବା ପାଇଁ ସର୍ଚ୍ଚ ଇଞ୍ଜିନ୍କୁ ବ୍ୟବହାର କରିଥାଉ? ଗୁଗଲ୍ ସବୁଠାରୁ ଲୋକପ୍ରିୟ। ଏହାଦ୍ୱାରା ଗୋଟିଏ ସନ୍ଧାନକୁ ପରିଚାଳନା କରିବା ପାଇଁ ଏହି ପଦକ୍ଷେପମାନ ଆମେ ବ୍ୟବହାର କରିଥାଉ। ପ୍ରଥମେ ୱେବ୍ ବ୍ରାଉଜର୍କୁ ଆରମ୍ଭ କରନ୍ତୁ, ପରେ ଆଡ୍ରେସ୍ କିମ୍ବା ଲୋକେସନ୍ ବାର୍ରେ ଟାଇପ୍ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ଭାରତର ଗ୍ରାମ୍ୟ ସ୍କୁଲ୍ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏହି କିୱାର୍ଡ଼କୁ ଟାଇପ୍ କରନ୍ତୁ। ବର୍ତ୍ତମାନ ସନ୍ଧାନ ଆରମ୍ଭ କରିବା ପାଇଁ ସର୍ଚ୍ଚ ବଟନ୍କୁ କ୍ଲିକ୍ କରନ୍ତୁ କିମ୍ବା କିବୋର୍ଡ଼ରେ ଥିବା ଏଣ୍ଟର୍କୁ ଦବାନ୍ତୁ। ଏହାର ଫଳାଫଳ ଭାବରେ ଦେଖାଯାଇଥିବା ଲିଙ୍କ୍ଗୁଡ଼ିକର ତାଲିକା ଦେଖନ୍ତୁ। ପ୍ରତ୍ୟେକ ୱେବ୍ସାଇଟ୍ରେ ଗୋଟିଏ ସଂକ୍ଷିପ୍ତ ବର୍ଣ୍ଣନା ଦେଖାଯିବ, ସେଥିମଧ୍ୟରୁ ସବୁଠାରୁ ଅଧିକ ପ୍ରଯୁକ୍ତ ଲିଙ୍କ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣ ଅନ୍ୟ କୌଣସି ବିଷୟର ତଥ୍ୟ ପାଇବା ପାଇଁ ଚାହୁଁଛନ୍ତି, ତେବେ ବ୍ୟାକ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହା ଆପଣଙ୍କୁ ସର୍ଚ୍ଚ ଇଞ୍ଜିନ୍ର ମୂଳ ପୃଷ୍ଠା ବା ହୋମ୍ ପେଜ୍କୁ ନେଇଥାଏ। ବର୍ତ୍ତମାନ ଆପଣ ପାଇବାକୁ ଚାହୁଁଥିବା ତଥ୍ୟର କିୱାର୍ଡ଼ ଟାଇପ୍ କରନ୍ତୁ, ପରେ ସର୍ଚ୍ଚ ବଟନ୍କୁ କ୍ଲିକ୍ କରନ୍ତୁ। ବିଭିନ୍ନ ୱେବ୍ସାଇଟ୍ ଲିଙ୍କ୍ଗୁଡ଼ିକ ଦେଖାଯିବ। ପ୍ରଯୁଜ୍ୟ ଲିଙ୍କ୍କୁ ବାଛନ୍ତୁ ଏବଂ ଆବଶ୍ୟକ ତଥ୍ୟ ସବୁ ପଢ଼ନ୍ତୁ। ଯଦି ଆପଣଙ୍କୁ କୌଣସି ଲିଙ୍କ୍ ଭଲ ଲାଗେ ଏବଂ ଏହାକୁ ପୁନର୍ବାର ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଆପଣ ସେହି ପୃଷ୍ଠା ବା ଲିଙ୍କ୍କୁ ବୁକ୍ମାର୍କ କରିପାରିବେ। ପରେ ବନ୍ଦ କରିବା ପାଇଁ ବ୍ରାଉସିଂ ୱିଣ୍ଡୋର ଦକ୍ଷିଣ ପାର୍ଶ୍ୱସ୍ଥ ଉପରେ କର୍ଣ୍ଣର୍ରେ ଥିବା କ୍ଲୋଜ୍ ବଟନ୍କୁ କ୍ଲିକ୍ କରନ୍ତୁ। ରୋହନ, ବର୍ତ୍ତମାନ ମୁଁ ଇଚ୍ଛା କରେ ଯେ ସର୍ଚ୍ଚ ଇଞ୍ଜିନ୍କୁ ବ୍ୟବହାର କରିବା ପାଇଁ ଆପଣ ନିଜେ ଚେଷ୍ଟା କରିବେ। ନିଶ୍ଚୟ, କ'ଣ ସର୍ଚ୍ଚ ବା ଖୋଜିବାର ଅଛି ତାହା ଖାଲି କୁହନ୍ତୁ। ଠିକ୍ ଅଛି, ଗୁଗଲ୍ ବ୍ୟବହାର କରି ଗ୍ରାମୀଣ ଭାରତର କମ୍ପ୍ୟୁଟରର ସାକ୍ଷରତା ସନ୍ଧାନ କର। ସୋପାନ ଏକ, ୱେବ୍ ବ୍ରାଉଜର୍ ଖୋଲନ୍ତୁ। ସୋପାନ ଦୁଇ, ଆଡ୍ରେସ୍ ବାର୍ ଉପରେ www.google.com ଟାଇପ୍ କରନ୍ତୁ। ସୋପାନ ତିନି, ସର୍ଚ୍ଚ ବକ୍ସରେ କମ୍ପ୍ୟୁଟର ଲିଟରାସି ଇନ୍ ରୁରାଲ ଇଣ୍ଡିଆ ଟାଇପ୍ କରନ୍ତୁ। ସୋପାନ ଚାରି, ଗୁଗଲ୍ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସୋପାନ ପାଞ୍ଚ, କମ୍ପ୍ୟୁଟର ଲିଟରାସି ଇନ୍ ରୁରାଲ ଇଣ୍ଡିଆ ସହିତ ସମ୍ପୃକ୍ତ ଅନେକ ରିଜଲ୍ଟ ଦେଖିବାକୁ ମିଳିବ। ବର୍ତ୍ତମାନ ଆପଣ ଇଣ୍ଟରନେଟ୍ ବିଷୟରେ ବହୁତ କିଛି ଜାଣିସାରିଛନ୍ତି। ଚାଲନ୍ତୁ ଏହି କାର୍ଯ୍ୟରେ ଯୋଗଦାନ କରିବା।